ପ୍ରଦୂଷଣ କମା, ଅକ୍ଷୟ ଶକ୍ତି ବ୍ୟବହାର ବଢ଼ାଅ। ଅକ୍ଷୟ ଶକ୍ତି କ୍ରୟ ଓ ଭଣ୍ଡାର ନେଇ 2022 ଜୁଲାଇ 22 ତାରିଖରେ ଓଡ଼ିଶାକୁ କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟ ଦେଇଥିଲା କଣ୍ଟ। ବର୍ଷକ ଭିତରେ କେନ୍ଦ୍ର ଟାର୍ଗେଟ ଠାରୁ ବହୁ ଆଗରେ ରହିଲାଣି ଓଡ଼ିଶା। 200 ମେଗାୱାଟ ସୌରଶକ୍ତି ଓ 1000 ମେଗାୱାଟ ପବନ ଶକ୍ତି ସମେତ ମୋଟ 1200 ମେଗାୱାଟ ଅକ୍ଷୟ ଶକ୍ତି ଉପଲବ୍ଧ କରିପାରିଛି, ଯାହାକି କେନ୍ଦ୍ର ଟାର୍ଗେଟ ଠାରୁ ଢେର ଅଧିକ। ରାଜ୍ୟ ସରକାର ନିଜସ୍ୱ ଅକ୍ଷୟ ଶକ୍ତି ନୀତି ବିକାଶ କରିଛନ୍ତି। ଅକ୍ଷୟ ଶକ୍ତି ପରିଚାଳନା ନେଇ ନୋଡାଲ ଅଥରିଟି ଗ୍ରିଡ଼କୋ ଏବେ ସୌରଶକ୍ତି, ପବନ ଶକ୍ତି ଓ ବାୟୋ ମେଥାନେସନ ଉତ୍ପାଦନ ଓ କ୍ରୟ ଉପରେ ଫୋକସ କରିଛି। 1250 ମେଗାୱାଟ ପବନ ଶକ୍ତି, 500 ମେଗାୱାଟ ଜଳବିଦ୍ୟୁତ ଓ 1200 ମେଗାୱାଟ ସୌରଶକ୍ତି ଉତ୍ପାଦନ ପାଇଁ ଯୋଜନା ରଖିଛି। ଏଥିସହିତ ଅକ୍ଷୟ ଶକ୍ତିର 6800 ମେଗାୱାଟର ଷ୍ଟୋରେଜ କାପାସିଟି କରିବାକୁ ଗ୍ରିଡ଼କୋ ଲକ୍ଷ୍ୟ ରଖିଛି। ୱିଣ୍ଡ ପାୱାର ଅବ୍ଲିଗେସନ, ହାଇଡ୍ରୋ ପାୱାର ଅବ୍ଲିଗେସନ, ତାପରେ ESO ଏନର୍ଜି ଷ୍ଟୋରେଜ ଅବ୍ଲିଗେସନ, ଏ ତିନିଟା ହେଲା ମେଜର। ତା ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମେ ମିଶିକରି ଆମେ ଓଡ଼ିଶା ରିନ୍ୟୁବଲ୍ ଏନର୍ଜି ପଲିସି କଲୁ। ଆମେ ଆମ ଷ୍ଟେଟ୍କୁ ଡେଭଲପ୍ କରିବା ପାଇଁ ଆମେ ବହୁତ ଇନ୍ସେଣ୍ଟିଭ୍ ଓଡ଼ିଶା ରିନ୍ୟୁବଲ୍ ଏନର୍ଜି ପଲିସି କଲୁ। 2050 ଆମ ଷ୍ଟେଟ୍ର ଏଇଟା ମୋର ଲକ୍ଷ୍ୟ, ଆମ ଗ୍ରିଡ଼କୋ ଟିମ୍ର ଲକ୍ଷ୍ୟ, ଆମ ରାଜ୍ୟ ସରକାରଙ୍କ ବି ଲକ୍ଷ୍ୟ। ଆମେ ପାଖାପାଖି ଆଚିଭ୍ କରିବୁ 70% ପାଖାପାଖି ଆମେ ରିନ୍ୟୁବଲ୍ କରିବାକୁ ଚାହୁଁଛୁ। ତାପଜ ବିଦ୍ୟୁତ କ୍ରୟଠାରୁ ଗ୍ରିଡ଼କୋକୁ ଅକ୍ଷୟ ଶକ୍ତି କିଣା ବାବଦରେ କମ୍ ଅର୍ଥ ଦେବାକୁ ପଡ଼ିବ। ଏଥିପାଇଁ ୟୁନିଟ୍ ପିଛା OERC 3.10 ପଇସା ଧାର୍ଯ୍ୟ କରିଛନ୍ତି। ସ୍ଥିର ବିଦ୍ୟୁତ ଯୋଗାଣ ନେଇ ଗ୍ରିଡ଼କୋ 1420 ମେଗାୱାଟର ପମ୍ପ ଷ୍ଟୋରେଜ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଯୋଜନା ରଖିଛି। ସୌରଶକ୍ତି ଦ୍ୱାରା ଦିନବେଳା ମହଜୁଦ ହୋଇଥିବା ଜଳକୁ ରାତିରେ ଜଳବିଦ୍ୟୁତ ଉତ୍ପାଦନ ପାଇଁ ଟର୍ବାଇନ୍କୁ ଛଡ଼ାଯିବ। ଏହାଦ୍ୱାରା ଦିନବେଳା ସୌରଶକ୍ତି ଦ୍ୱାରା ବିଦ୍ୟୁତ ଶକ୍ତି ମିଳିବା ସହିତ ରାତିରେ ଜଳବିଦ୍ୟୁତରୁ ଶକ୍ତି ଯୋଗାଣ ହୋଇପାରିବ, ଯଦ୍ୱାରା 24 ଘଣ୍ଟିଆ ମିଳିବ ଗୁଣାତ୍ମକ ବିଜୁଳି। ଓଡ଼ିଶାରେ 480 କିଲୋମିଟର ତଟରେ ପବନ ଶକ୍ତି ଉତ୍ପାଦନ ପାଇଁ ଯଥେଷ୍ଟ ସମ୍ଭାବନା ରହିଛି। କେନ୍ଦ୍ର ସରକାର ଗୁଜରାଟ ଓ ତାମିଲନାଡ଼ୁକୁ ପାଣ୍ଠି ଯୋଗାଉଥିଲେ ବି ଓଡ଼ିଶାକୁ ଏପର୍ଯ୍ୟନ୍ତ ଅଫ୍ସୋର୍ ପ୍ରକଳ୍ପ ପାଇଁ ଟଙ୍କାଟିଏ ଦେଇନାହାନ୍ତି। ଭାରତ ସରକାରଙ୍କର ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ୱିଣ୍ଡ ଏନର୍ଜି, ଏମାନେ ସବୁ ଗୋଟେ ଷ୍ଟଡି କରି ରିପୋର୍ଟ ଦେଇଛନ୍ତି। ଆମର ଅନସୋର ପୋଟେନ୍ସିଆଲ 12000 ମେଗାୱାଟ। ଆମେ NIW ଡାକିଥିଲୁ, ଏଠି ଗୋଟେ ଆମର କନଫରେନ୍ସ କରିଥିଲୁ, ଏବେ ଆସନ୍ତା ମାସରେ ବି ଗୋଟେ କନଫରେନ୍ସ ରାଉଣ୍ଡ ଟେବୁଲ୍ କରିବୁ। ଆମେ ପୋଟେନ୍ସିଆଲ ଆସେସମେଣ୍ଟ ସେଥିରେ ବି ଆରମ୍ଭ କରିଦେଇଛୁ, ଯେ ଆମର ଅସ୍ତରଙ୍ଗ, ପାରାଦୀପ, ରାୟଗଡ଼ା ଆଉ ଆପଣଙ୍କର ଦେଓ ମାନେ ଦାମନଯୋଡ଼ି ଦେଓମାଳିରେ, ସେଠି ଆମର ପୋଟେନ୍ସିଆଲ ଆସେସମେଣ୍ଟ ବଡ଼ ବଡ଼ ମାଷ୍ଟ ଲାଗିବ, ବର୍ଷେ ଭିତରେ ସେ ଆସେସମେଣ୍ଟ ଚଢ଼ିବ। ଅଲରେଡ଼ି ସିଙ୍ଗଲ ୱିଣ୍ଡ କ୍ଲିୟରାନ୍ସରେ 50 ମେଗାୱାଟ ୱିଣ୍ଡ କ୍ଲିୟର କରିସାରିଲୁଣି, 202 ମେଗାୱାଟର ସୋଲାର କ୍ଲିୟର କରିସାରିଲୁଣି, ପାଖାପାଖି 40 କିଲୋୱାଟର ଗୋଟେ ବାୟୋମେଥାନ ଆପଣଙ୍କର ୱେଷ୍ଟ ଟୁ ଏନର୍ଜି ପ୍ଲାଣ୍ଟ ଆମେ ସେଇଟା ବି ଆପ୍ରୁଭ୍ କରିସାରିଲୁଣି, ଆଉ ବହୁତ ପ୍ରପୋଜାଲ ଆସୁଛି ଆମ ପାଖକୁ ଏବେ। ସମସ୍ତ ସରକାରୀ ଅଫିସର ରୁପ୍ଟପ୍ରେ ସୌରଶକ୍ତି ପ୍ୟାନେଲ ବସାଇ ବିଦ୍ୟୁତ ଉତ୍ପାଦନ ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ଏବେ କେନ୍ଦ୍ର ହେଉ କି ରାଜ୍ୟ ସରକାରଙ୍କ ସରକାରୀ କାର୍ଯ୍ୟାଳୟ, ସବୁଠି ସୌରଶକ୍ତି ଉତ୍ପାଦନ କରାଯାଇ ବଳକା ବିଦ୍ୟୁତକୁ ଗ୍ରିଡ଼କୋକୁ ବିକ୍ରି କରାଯାଉଛି। ଆମର ସରକାର ମଧ୍ୟ ଏଇଟା କରିଛନ୍ତି ଯେ ପ୍ରତ୍ୟେକ ସରକାରୀ ଅଫିସରେ ଆମର ସୌରଶକ୍ତି ସୌର ପ୍ୟାନେଲ ଲାଗିବ। ସେଥିପାଇଁ ଆମର ଏଇ କେନ୍ଦ୍ରୀୟ କୃଷକ ମହିଳା ସଂସ୍ଥାରେ ଆମେ ସେଇ ସୌର ପ୍ୟାନେଲ ଲଗେଇଛୁ ଏବଂ ତାଦ୍ୱାରା ଆମର ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛୁ। ତେଣୁ ଏହାଦ୍ୱାରା ଆମେ ଦେଖୁଛୁ ଆମର ପ୍ରତିଦିନ ଏତେ ବଡ଼ ଅଫିସରେ ଏତେ କାର୍ଯ୍ୟକାରୀ ବହୁତ ମେସିନ୍ ଚାଲୁଛି, ତାକୁ ଯଦି ଆମେ ସୌରଶକ୍ତିରେ ଚଲାଉଛୁ ଆମର ବହୁତ ବିଦ୍ୟୁତ ଶକ୍ତି ଆମେ ସଞ୍ଚୟ କରିପାରୁଛୁ। ସରକାରଙ୍କର ନିୟମ ହିସାବରେ ଆପଣଙ୍କର ଏଇଟା ସୋଲାର ଗ୍ରିଡ଼ କରାଯିବା ପାଇଁ ଆମର ଏଠି ସୋଲାର ପ୍ୟାନେଲ ଗୁଡ଼ିକ ବସିଛି, ଯେଉଁଥିରେ କି ଆମେ 448 ଖଣ୍ଡେ ପ୍ୟାନେଲ ଆମର ଏଠି ବସିଛି, ଯେଉଁଟାକି 1.5 ଭୋଲ୍ଟ କିଲୋ ଭୋଲ୍ଟ ପାଖାପାଖିର ଇଏର ରଖୁଛି। ଟୋଟାଲ 1100 ଭୋଲ୍ଟର ଆମର ପ୍ରଡ଼କ୍ସନ ଇନପୁଟ୍ ହେବ ଏବଂ ଆଉଟପୁଟ୍ ଆମର 150 କିଲୋୱାଟର ଆମକୁ ମିଳିବ ସୌରଶକ୍ତି, ସେହି ହିସାବରେ କରାଯାଇଛି। ଆଉ ଆମର ଏଇ ଯେଉଁ ବିଦ୍ୟୁତ ଉତ୍ପାଦନ ଅଛି ଆମର ଏଇଟା ଗ୍ରିଡ଼କୁ, ଯେଉଁଟା ଦି ଆମର ୟୁଜ୍ ପରେ ଯେଉଁଟା ଏକ୍ସଟ୍ରା ବଳିବ ସେଇଟା ଗ୍ରିଡ଼କୁ ଆମର ପଳେଇଯିବ। ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଆଗକୁ ଘରେ ଘରେ ହେବ ଅକ୍ଷୟ ଶକ୍ତି ଉତ୍ପାଦନ। ପାରମ୍ପରିକ ବିଦ୍ୟୁତ ଶକ୍ତି ଉତ୍ପାଦନରେ ଯେପରି ଓଡ଼ିଶା ବଳକା ରାଜ୍ୟ ହୋଇଥିଲା, ସେହିପରି ରାଜ୍ୟର ପ୍ରତ୍ୟେକ ଘରେ ବିକଳ୍ପ ଶକ୍ତି ଉତ୍ପାଦନ କରାଯାଇ ଲୋକେ ନିଜର ବ୍ୟବହାର ପାଇଁ ଉପଯୋଗ କରିପାରିବେ। ଏହି ଦିଗରେ ସରକାର ବିକଶିତ କରିଛନ୍ତି ସ୍ୱତନ୍ତ୍ର ଅକ୍ଷୟ ଶକ୍ତି ନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ, SN ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।